ଜୟ ଜଗନ୍ନାଥ। ଘୁମନେ ବାଲା ଆଦମିର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ଲଳିତଗିରି ଠାରେ। ଏଠାରେ ରହିଛି ଏକ ସୁନ୍ଦର ମ୍ୟୁଜିୟମ, ଯୋଉଟା ନୂତନ ଭାବେ ତିଆରି ହେଇଛି। ୟା ଭିତରେ ବୌଦ୍ଧ ଧର୍ମ ସମ୍ପର୍କିତ ବିଭିନ୍ନ ଷ୍ଟାଚ୍ୟୁ ମାନ, ଯୋଉଟାକ ସବୁ ଖୋଳା ଯାଇକି ମାଟିରୁ ଉଦ୍ଧାର କରାଯାଇଛି, ତାକୁ ନେଇକିନି ସବୁ ରଖାଯାଇଛି। ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟଟା ଆଉ ଶ୍ରୀ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଗଣେଶୀ ଲାଲ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଏମାନଙ୍କର ଉପସ୍ଥିତିରେ ପୌଷ କୃଷ୍ଣପକ୍ଷ ଦ୍ୱିତୀୟା 1940 24 ଡିସେମ୍ବର 2018 ମସିହାରେ କିନି ଏହାକୁ ଉଦ୍ଘାଟନ କରାଯାଇଛି। ବିଶେଷ ଲୋକ ଏଠି ନାହାନ୍ତି, କିନ୍ତୁ ଅତି ସୁନ୍ଦର ହେଇଛି। ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ଆମେ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇ ପାରିବୁନି। କିନ୍ତୁ ଏତେ ସୁନ୍ଦର ହେଇଛି, ସେ ଭିତରେ ବୌଦ୍ଧ ଧର୍ମର ବା ବୁଦ୍ଧଙ୍କ ସମ୍ପର୍କିତ ବିଭିନ୍ନ ଜିନିଷ, ବୁଦ୍ଧଙ୍କର ବିଭିନ୍ନ ଷ୍ଟାଚ୍ୟୁ, ବିଭିନ୍ନ ସମୟର, ଯୋଉଟାକି ଆମର ପଞ୍ଚମ ଶତାବ୍ଦୀର, ସପ୍ତମ ଶତାବ୍ଦୀର, ଅଷ୍ଟମ ଶତାବ୍ଦୀର ସବୁ ସିରିଏଲଟାକୁ ରଖା ହେଇଛି, ଅତି ସୁନ୍ଦର ଭାବେ ସଜା ହେଇକି। ଆଉ ଅଡିଟୋରିୟମର ହଲଟି ସମ୍ପୂର୍ଣ୍ଣ ଭାବରେ ଏସିର ହେଇ ରହିଛି। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ଭିତରେ ଆମକୁ ଜିନିଷ ଆମେ ଦେଖେଇ ପାରିବୁନି। କିନ୍ତୁ ଅତି ସୁନ୍ଦର ଭାବେ ହେଇଛି। ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଭାବେ ଜାଗାକୁ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଏ ଜାଗାଟି ହେଇଛି। ଆସନ୍ତୁ ଜାଣିବା ଲଳିତଗିରି ସମ୍ପର୍କରେ ଆଉ କିଛି ସୁନ୍ଦର ସୁନ୍ଦର ତଥ୍ୟ। ଲଳିତଗିରି, ଲଳିତଗିରି ଯାହା ହେଉଛି ଓଡ଼ିଶାର କଟକ ଜିଲ୍ଲାର ବିରୂପା ଚିତ୍ରୋତ୍ପଳା ନଦୀ ଉପତ୍ୟକାରେ ଅବସ୍ଥିତ। ଏହି ସ୍ଥାନଟି ପୂର୍ବଘାଟ ପର୍ବତମାଳାର ଆସିଆ ପର୍ବତ ଶ୍ରେଣୀ, ନଣ୍ଡା ପାହାଡ଼, ପାରାଭାଡ଼ି ଏବଂ ଓଳାଶୁଣୀ ନାମକ ତିନୋଟି ପାହାଡ଼ ଦ୍ୱାରା ଘେରି ରହିଛି। ବୌଦ୍ଧ ଧର୍ମର ଓଡ଼ିଶା ସହିତ ସମ୍ବନ୍ଧ ବିଷୟରେ ବିନୟ ପଟ୍ଟିକାରେ ଲେଖା ହୋଇଛି। ଏ ବିନୟ ପଟ୍ଟିକାରେ ଲେଖା ହୋଇଛି ଯେ ବୁଦ୍ଧଙ୍କର ମୁଖ୍ୟ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ, ତପସ୍ୱୀ ଏବଂ ଉଲୁକ, ଉତ୍କଳ ଜନପଦର ନିବାସୀ ଥିଲେ। ଉଲୁକକୁ କିଛି ବିଦ୍ୱାନ ଉତ୍କଳ ସହିତ ତୁଳନା କରିଛନ୍ତି। ନିଜ ଶିଳାଲେଖରେ ଅଶୋକ ଶ୍ରମଣମାନଙ୍କୁ ଉଲ୍ଲେଖନ କରିଛନ୍ତି, ଯେଉଁଥିରୁ ଜଣାଯାଏ ଯେ ଅଶୋକଙ୍କ ଆଗମନ ପୂର୍ବରୁ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ଥେରାବାଦର ଏକ ସଂଗଠନ ସର୍ବାସ୍ତିବାଦକୁ ଅଶୋକ ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ବୌଦ୍ଧ ସ୍ତୂପ ନିକଟରେ। ଇଏ ଆଗରୁ ଥିଲା ବୌଦ୍ଧ ସ୍ତୂପ। ଏଇଟା ମାଟି ଭିତରେ ଲୁଚିକି ଥିଲା, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ଉଦ୍ଧାର କରିଛି। ଦେଖନ୍ତୁ, ମାଟି ତଳେ କେତେ ସୁନ୍ଦର ଭାବେ ସବୁ ହେଇଥିଲା। ଆଉ ଚାରିକଡ଼ ଦେଖନ୍ତୁ, ସବୁ ଡିଜାଇନର ସବୁ ହେଇଛି। ସବୁ ରୁମ୍ ଥିଲା, ୟା ଭିତରେ ଥିଲା ବୁଦ୍ଧଙ୍କର ବିଭିନ୍ନ ମୂର୍ତ୍ତି ଥିଲା। ଏଇଟା ବି ଗୋଟେ ଥିଲା ମୁଖ୍ୟ, ଯେହେତୁ ଏଇଟା ଲାଇନଟା ଲାଗୁଛି ସଳଖ। ୟା ଭିତରେ କିଛି ଗୋଟେ ବଡ଼ ଷ୍ଟାଚ୍ୟୁ ଥିବ ବୁଦ୍ଧଙ୍କର ସେ ସମୟରେ। ଆଉ ଏବେ ତ ସେଇ ମାଟି ଗର୍ଭରୁ ଉଦ୍ଧାର ହେଇଛି। ଷ୍ଟାଚ୍ୟୁ ଗୁଡ଼ିକୁ ନିଆଯାଇ ସବୁ ମ୍ୟୁଜିୟମରେ ରଖି ଦିଆଯାଇଛି। ଯଦିଓ ପରବର୍ତ୍ତୀ ସମୟରେ ରାଜା ଖାରବେଳ ଜୈନ ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଘୋଷଣା କରିଥିଲେ, ବୌଦ୍ଧ ଧର୍ମ ଓଡ଼ିଶାରୁ ଲୋପ ପାଇନଥିଲା। ବରଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଏବଂ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ମଧ୍ୟରେ ଏହା ମହାଯାନ ରୂପରେ ପୁନଃ ପ୍ରକାଶିତ ହୋଇଥିଲା। ଲଳିତଗିରି, ରତ୍ନଗିରି ଓ ଉଦୟଗିରି ତିନୋଟି ମହତ୍ତ୍ୱପୂର୍ଣ୍ଣ ବୌଦ୍ଧସ୍ଥଳୀ ହୀରକ ତ୍ରିକୋଣ ନାମରେ ପ୍ରସିଦ୍ଧ। ଏହି ତିନୋଟି ମୁଖ୍ୟ ସ୍ଥଳରେ ସହାୟତା ପାଇଁ ଆଖପାଖରେ କୋଇନିଗିରି, ବଜ୍ରଗିରି, ଲାଙ୍ଗୁଡ଼ି, ତାରାପୁର, ଦେଉଳି ଇତ୍ୟାଦି କ୍ଷୁଦ୍ର ବୌଦ୍ଧସ୍ଥଳୀ ଅବସ୍ଥିତ ରହିଛି। ଲଳିତଗିରିର ପ୍ରତ୍ନତାତ୍ତ୍ୱିକ ଅବଶେଷକୁ ବାବୁ ଚନ୍ଦ୍ରଶେଖର ବାନାର୍ଜୀ 1869 ମସିହାରେ ଲୋକଲୋଚନକୁ ଆଣିଥିଲେ। 1827-28ରେ ରାମପ୍ରସାଦ ଚାନ୍ଦ ଏହି ସ୍ଥଳରେ ପରିଲକ୍ଷଣ କରିଥିଲେ। ଏହି ସ୍ଥଳରୁ ପ୍ରତ୍ନତାତ୍ତ୍ୱିକ ମହତ୍ତ୍ୱ ଥିବା ଯୋଗୁଁ 1937ରେ ଏହାକୁ କେନ୍ଦ୍ରୀୟ ମହତ୍ତ୍ୱ ସ୍ମାରକ ଘୋଷଣା କରାଯାଇଥିଲା। 1977 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଏକ ଲଘୁ ଖନନ କରାଯାଇଥିଲା। ଏହାପରେ 1985ରୁ 1991 ମସିହା ଯାଏଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବା ଏଏସ୍ଆଇ ଭୁବନେଶ୍ୱର ମଣ୍ଡଳ ଏକ ବ୍ୟାପକ ଉତ୍ଖନନ କରିଥିଲେ। ଏହି ଉତ୍ଖନନରୁ ପାହାଡ଼ ଉପରେ ଏକ ବିଶାଳ ସ୍ତୂପର ଅବଶେଷ ପ୍ରାପ୍ତ ହୋଇଥିଲା। ଆମର ପୁରୁଣା ଏସବୁ କାମ, ୟାକୁ ମାଟି ଘୋଡ଼େଇକି ରଖିଥିଲା। ୟାକୁ ଯେଉଁ ଉଦ୍ଧାର କରାଯାଇଛି, ଦେଖନ୍ତୁ, ପୁରୁଣା ଇଟା ଗୁଡ଼ା ଦେଖନ୍ତୁ, ପ୍ରସ୍ତୁତ ହେଇଛି। ଯେଉଁ କାମ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଏଗୁଡ଼ାକ ମାଟି ଭିତରେ ଲୁଚିକି ଥିଲା, ତଥାପି ତାକୁ ବାହାରି କରାଯାଇଛି। କିନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ସେ କାମ। ଆଉ ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା ଆଗକୁ କ'ଣ କ'ଣ ଅଛି। ଦେଖନ୍ତୁ, ସବୁ ଏଇ ରାଉଣ୍ଡର ଯେଉଁ ସେପ୍ ଥିଲା, ୟା ଉପରେ ବୁଦ୍ଧଙ୍କର ହୁଏତ କିଛି ମୂର୍ତ୍ତି ସେ ସମୟରେ ଥିବ, ଯାହାକୁ କି ପୂଜା କରାଯାଉଥିବ। ଆଉ ଏଇଟା ଲାଗୁଛି, ଦେଖନ୍ତୁ ଏଠି, ଇଏ ଦେଖନ୍ତୁ, ଇଏ ଲାଗୁଛି ଏଇଠି ବୁଦ୍ଧଙ୍କର ଗୋଟେ ବଡ଼ ପ୍ରତିମା ଥିବ। ଏ ପ୍ରତିମାକୁ ହୁଏତ ଏଇ ସ୍ଥାନରୁ ଠିଆ ହେଇକି ଦର୍ଶନ କରୁଥିବେ ସେମାନେ। ଆଉ ବୌଦ୍ଧ ଭିକ୍ଷୁମାନଙ୍କର ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ପୁରୁଣା ସବୁ ଜିନିଷ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ସଜା ହେଇଛି, ଦେଖନ୍ତୁ ଏଗୁଡ଼ାକ। ଆଉ ଏଇ ଜାଗାଟାରେ ସ୍ପେଶାଲି ଯଦି ଆପଣ ଦେଖିବେ, ଦେଖନ୍ତୁ, ସବୁ ରାଉଣ୍ଡ ସେପ୍ର ବହୁତ ହେଇଛି। ୟା ବିଷୟରେ ତ ଇତିହାସରୁ ଦେଖିଲେ ଜଣାପଡ଼ିବ ଯେ ଏ ସବୁ କ'ଣ ପାଇଁ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ସବୁ ରାଉଣ୍ଡ ସେପ୍ ତିଆରି ହେଇଛି। ସେଠି ଗୋଟେ ବଡ଼ ହେଇଛି। ସବୁ ରାଉଣ୍ଡ ରାଉଣ୍ଡ ସବୁ ତିଆରି ହେଇଛି, ଯାହା ମଧ୍ୟରେ ଖଣ୍ଡେଲାଇଟ୍ ପଥରରେ ନିର୍ମିତ ତିନୋଟି ଅସ୍ଥି ଅବଶେଷ ଫରୁଆ ମିଳିଥିଲା। ତିନୋଟିରୁ ଦୁଇ ଖଣ୍ଡ ଭିତରେ ଖଡ଼ି ପଥର, ତା ମଧ୍ୟରେ ରୂପା ଓ ତା ମଧ୍ୟରେ ସ୍ୱର୍ଣ୍ଣ ଲଘୁ ଫରୁଆର ସେଟ୍ ପ୍ରାପ୍ତ ହୋଇଅଛି। ଉଭୟ ସ୍ୱର୍ଣ୍ଣ ଫରୁଆ ଭିତରେ ଦଗ୍ଧ ଅସ୍ଥି ଖଣ୍ଡ ରୂପରେ ଧାତୁ ଅଥବା ପୁନରାବଶେଷ ମିଳିଛି। ଉତ୍ଖନନରେ ଖ୍ରୀଷ୍ଟାବ୍ଦ ସପ୍ତମ ଅଷ୍ଟମ ଶତାବ୍ଦୀ ଏକ ଅର୍ଦ୍ଧବୃତ୍ତାକାର ଚୈତ୍ୟ ବାହାରିଛି, ଯାହାର ପଶ୍ଚିମ ପାର୍ଶ୍ୱରେ ଏକ ବୃତ୍ତାକାର ସ୍ତୂପ ଅବସ୍ଥିତ। ଏହା ଓଡ଼ିଶାର ବୌଦ୍ଧ ଧର୍ମ ସନ୍ଦର୍ଭ ଏହା ପ୍ରକାରର ଉଦାହରଣ। ଉଲ୍ଲେଖନରୁ ଚାରୋଟି ବୌଦ୍ଧ ବିହାର ଅବଶେଷ ମଧ୍ୟ ପ୍ରାପ୍ତ ହୋଇଛି। ପୂର୍ବାମୁଖୀ ବର୍ଗାକାର ଅଗଣା, ଦୁଇ ମହଲା ବିଶିଷ୍ଟ, ସଂଖ୍ୟା 1, ଖ୍ରୀଷ୍ଟାବ୍ଦ ଅଷ୍ଟମରୁ 11ଶହ ଶତାବ୍ଦୀରେ ସର୍ବବୃହତ୍ ଥିଲା। ଏଇଟା ଆଉ ଗୋଟେ ବୌଦ୍ଧ ବିହାର, 3 ନମ୍ବର ନାମିତ କରାଯାଇଛି ଏହାକୁ। ଏ ଦେଖନ୍ତୁ, ୟାର ଷ୍ଟାଇଲ ପାଖାପାଖି ସବୁ ଗୁଡ଼ାକର ଆମେ ଯଦି ଦେଖିବା ସମାନ ଲାଗୁଛି। ଦେଖନ୍ତୁ, ଏ ଦ୍ୱାର ବନ୍ଧ ଥିଲା, ସବୁ ଭାଙ୍ଗି ଯାଇଛି। ପୁରୁଣା ଇଟାର କାମ, ପାଣିର ନିଷ୍କାସନ ପାଇଁ ବ୍ୟବସ୍ଥା ହେଇଥିଲା, ଦେଖନ୍ତୁ। ବିହାର ସଂଖ୍ୟା 2 ଆଂଶିକ ରୂପରେ ଉତ୍ଖନନ ଏବଂ ପାହାଡ଼ର ଉତ୍ତର ଦିଗରେ ଅବସ୍ଥିତ। ଏହାର ନିର୍ମାଣ ବୌଦ୍ଧ ଧର୍ମର ଅବନତି କାଳରେ କରାଯାଇଥିଲା। ବିହାର ସଂଖ୍ୟା 3 ଦକ୍ଷିଣ ପୂର୍ବାଭିମୁଖୀ ଏବଂ ସମସ୍ତ ବିହାର ମଧ୍ୟରୁ ସର୍ବପ୍ରାଚୀନ ପଶ୍ଚିମାଭିମୁଖୀ ର ପୂଜାଗୃହରେ ଏକ ମସ୍ତକବିହୀନ ବିଶାଳକାୟ ବୁଦ୍ଧ ପ୍ରତିମା ଉପସ୍ଥିତ। ଏହାଠାରୁ ଶ୍ରୀ ଚନ୍ଦ୍ରାଦିତ୍ୟ ବିହାର ସମଗ୍ର ଆର୍ଯ୍ୟ ଭିକ୍ଷୁ ସଂଘର୍ଷ ଲେଖା ହୋଇଥାଏ। ଏହା ଏକ ମୃଣ୍ମୟ ମୁଦ୍ରାଛାପ ପ୍ରାପ୍ତ ହୋଇଛି, ଯାହାକି ଲିପିଶାସ୍ତ୍ର ଆଧାରରେ ଖ୍ରୀଷ୍ଟାବ୍ଦ ନବମ ଦଶମ ଶତାବ୍ଦୀର ବୋଲି ଜଣାଯାଏ। ଉତ୍ଖନନରେ ପ୍ରାପ୍ତ ପୁରାବସ୍ତୁମାନଙ୍କୁ ମଧ୍ୟରେ ବହୁଳ ଭାବରେ ମହାଯାନ ସମୟର ବିଭିନ୍ନ ମୁଦ୍ରାର ଦର୍ଶାଯାଇଛି। ବୁଦ୍ଧଙ୍କର ମୂର୍ତ୍ତିମାନ ମିଳିଅଛି। ଅନ୍ୟ ପୁରାବସ୍ତୁ ମଧ୍ୟରେ ଗଣେଶ, ମହିଷାମର୍ଦ୍ଦିନୀ ପ୍ରସ୍ତର ଫଳକ, ଏକ ଲକେଟ ରୂପରେ ମୋହର ଏବଂ ଅବଲୋକିତେଶ୍ୱର ଏକ କ୍ଷୁଦ୍ର ମୂର୍ତ୍ତି ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ମୌର୍ଯ୍ୟ କାଳରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ ଦଶମ ଏକାଦଶ ଶତାବ୍ଦୀ ମଧ୍ୟରେ ଅଭିଲିଖିତ ମାଟି ବାସନ ଖଣ୍ଡମାନ ଉତ୍ଖନନରୁ ମିଳିଛି। ଏଥିରୁ ଜଣାଯାଏ ଯେ ଲଳିତଗିରି ଉଭୟ ହୀନଯାନ ଏବଂ ମହାଯାନ ସମ୍ପ୍ରଦାୟର ସମୟର ଲୋକପ୍ରିୟ ଥିଲା। ପରବର୍ତ୍ତୀ କାଳରେ ବଜ୍ରଯାନ ସମ୍ପ୍ରଦାୟ ମଧ୍ୟ ଏଠାରେ ବିକଶିତ ହୋଇଥିଲା। ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ବୌଦ୍ଧସ୍ଥଳୀମାନଙ୍କ ମଧ୍ୟରୁ ଲଳିତଗିରି ମୌର୍ଯ୍ୟ କାଳର ଖ୍ରୀଷ୍ଟାବ୍ଦ 13ଶହ ଶତାବ୍ଦୀର ଯାଏଁ ଅଖଣ୍ଡିତ ସାଂସ୍କୃତିକ ଅନୁକ୍ରମ ଲକ୍ଷ୍ୟ କରାଯାଇଛି। ଉତ୍ଖନନରୁ କିଛି ଅଭିଲେଖ ମଧ୍ୟ ପ୍ରାପ୍ତ ହୋଇଛି। ଏହି ସ୍ଥାନରୁ 40ରୁ ଅଧିକ ମାଟି ମୁଦ୍ରାଛାପ ଏବଂ ଅଭିଲେଖ ମିଳିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଉପରେ ଖ୍ରୀଷ୍ଟାବ୍ଦ ସପ୍ତମ ଏକାଦଶ ଶତାବ୍ଦୀର ସଂସ୍କୃତ ଭାଷା ପୂର୍ବୀୟ ନାଗରୀ ଲିପିରେ ବୌଦ୍ଧ ଧାରିଣୀ ମନ୍ତ୍ର ଲେଖା ହୋଇଛି। ପ୍ରସ୍ତର ନିର୍ମିତ ପଥର ଏବଂ ମୂର୍ତ୍ତିମାନଙ୍କ ଦେହରେ କିଛି ଅଭିଲେଖ ମିଳେ, ଯାହା ଖ୍ରୀଷ୍ଟାବ୍ଦ ପ୍ରଥମ ଦ୍ୱିତୀୟ ଶତାବ୍ଦୀର ଖ୍ରୀଷ୍ଟାବ୍ଦ ଏକାଦଶ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସମୟର ବୋଲି ଜଣାଯାଏ। ଏହି ଅଭିଲେଖ ପ୍ରାକୃତ ଓ ସାଂସ୍କୃତିକ ଭାଷାରେ, ଯାହା ବ୍ରାହ୍ମୀ, ଶଙ୍ଖ, ପୂର୍ବୀୟ ନାଗରୀ ଲିପିରେ ଉଲ୍ଲେଖିତ। ଉତ୍ଖନନ ବ୍ୟତୀତ ଅନେକ ପ୍ରତିମା, ସ୍ଥାପତ୍ୟ ଖଣ୍ଡମାନ ଆଖପାଖ ଅଞ୍ଚଳରୁ 1960 ଦଶକରେ ସଂଗୃହୀତ ହୋଇଥିଲା। ଏହାର ପୁରାବସ୍ତୁ ମାନ ମୁଖ୍ୟତଃ ତିନି ଗୋଟି ସ୍ଥାନରୁ ମିଳିଥିଲା। ପ୍ରଥମ ସମୂହ ନଣ୍ଡା ପାହାଡ଼ ସ୍ଥିତ ଏକ ମଠରୁ ପ୍ରାପ୍ତ ହୋଇଥିଲା, ଯେଉଁଠାରେ ମୁଖ୍ୟତଃ ବୁଦ୍ଧଙ୍କର ବିଶାଳ ପ୍ରତିମାମାନ ଏବଂ ବୌଦ୍ଧସତ୍ତ୍ୱ ମାନଙ୍କର ବଡ଼ ମୂର୍ତ୍ତିମାନ ଥିଲା। ଦ୍ୱିତୀୟ ସମୂହଟି ନଣ୍ଡା ପାହାଡ଼ ତଳେ ଥିବା ବାସୁଳି ଠାକୁରାଣୀଙ୍କ ମନ୍ଦିର ହତାରୁ ମିଳିଥିଲା, ଯେଉଁଠାରେ ପାଞ୍ଚଟି ବିରାଟ ଛିଡ଼ା ହୋଇଥିବା ବୋଧିସତ୍ତ୍ୱ ମୂର୍ତ୍ତି ଏବଂ କିଛି କ୍ଷୁଦ୍ରତର ବୁଦ୍ଧ ମୂର୍ତ୍ତି ରହିଛି। ତୃତୀୟ ସମୂହଟି ପାରାଭାଡ଼ି ନାମକ ଏକ ପାହାଡ଼ ଥିଲା। ପାରାଭାଡ଼ି ପାହାଡ଼ର ତଳେ ଥିବା ଏକ ହାତୀଖାଲ ନାମକ ଜାଗା ଏକ ଉଚ୍ଚତର ସ୍ଥାନରୁ ଆଉ କିଛି ମଧ୍ୟ ମିଳିଥିଲା। ଏହି ସମୂହର ବୌଦ୍ଧସତ୍ତ୍ୱ ଏବଂ ବୌଦ୍ଧ ଦେବାଦେବୀ ପ୍ରତିମାମାନ ରହିଛି। ଲଳିତଗିରି ପ୍ରତ୍ନତାତ୍ତ୍ୱିକ ସ୍ଥଳୀରେ ପଥର ପାହାଡ଼ର ପାଦଦେଶରେ ଅବସ୍ଥିତ ସଂଗ୍ରହାଳୟ ନିର୍ମାଣ କାର୍ଯ୍ୟ 2015ରେ ଆରମ୍ଭ ହୋଇଥିଲା ଏବଂ 2017ରେ ସମ୍ପୂର୍ଣ୍ଣ ହୋଇଥିଲା। ସଂଗ୍ରହାଳୟକୁ ବ୍ୟବସ୍ଥିତ କରିବା ପାଇଁ 2018ରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ପାହାଡ଼ ଉପରେ ଉପସ୍ଥିତ ମୂର୍ତ୍ତି ଗୃହ ଗୁଡ଼ିକ ରଖାଯାଇଥିଲା। ଏଗୁଡ଼ିକୁ 2018 ମସିହାରେ ନୂତନ ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ପୁରୁଣା ପୁରୁଣା ମୂର୍ତ୍ତି ଗୁଡ଼ିକ ସଂଗ୍ରହାଳୟରେ ଛଅଟି ପ୍ରକୋଷ୍ଠରେ ବିଭିନ୍ନ ବର୍ଗ ଅନୁସାରେ ରଖାଯାଇଛି। ପୁରା ବସ୍ତୁମାନଙ୍କୁ ମହାଯାନ କାଳର ଆରମ୍ଭ, ଏକାଦଶ ଦ୍ୱାଦଶ ଶତାବ୍ଦୀର ସମୟର ଅନ୍ତର୍ଗତ। ଏହା ଏହି ସ୍ଥଳୀର ସାଂସ୍କୃତିକ ଐଶ୍ୱର୍ଯ୍ୟକୁ ଦର୍ଶାଏ। ଆଶା କରୁଛି, ଲଳିତଗିରି ବୌଦ୍ଧ କୀର୍ତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବା ସହିତ ଏ ସ୍ଥାନଟିକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଲାଇ ଦେଖାଇ ପାରିଛି। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଜାଗାରେ। ଆଶା କରୁଛି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଘୁମନେବାଲା ଆଦମିର ସବୁ ଟ୍ରାଭେଲ୍ ଭ୍ଲଗ୍ ମାନ ଦେଖୁଥିବେ। ରହୁଛି, ଜୟ ଜଗନ୍ନାଥ।